ସେ କାହାର ଦଶା ହେଲେ ପାଉଚ୍ ସହିତ ଟଙ୍କା ଦିଅନ୍ତି, ଏକୋଇଶିଆ ହେଲେ ପାଉଚ୍ ସହିତ ଟଙ୍କା ଦିଅନ୍ତି। ମାନେ ଏଠି ପାଉଚ୍ ଗିଫ୍ଟ ଆକାରରେ ଯାଏ, ପାଉଚ୍ ମାନେ ମଦ ପାଉଚ୍, ଦେଶୀ ମଦ ପାଉଚ୍। ଏବଂ ଇଏ ହେଉଛି ପାଉଚ୍ କେଉଁଠି ବିକ୍ରି ହେଉଛି, ସେଠିକି ବି ଆମେ ଯିବା ଗୋଟେ ପାଉଚ୍ କିଣିବା। ଏବଂ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଲା ଦେଶୀ ମଦ ବାଟି। ଏବଂ ଦେଖନ୍ତୁ ଇଏ ସ୍କୁଲ, ଆଦର୍ଶ ସ୍କୁଲ, ଛୋଟ ଛୋଟ ପିଲାମାନେ ବି ଏଠିକି ଆସୁଥିବେ। ଦେଖନ୍ତୁ ରାଜ୍ୟରେ କିଭଳି ଭାବେ ଇଏ ମଦର ବନ୍ୟା ହେଉଛି, ଇଏ ତା'ର ଉଦାହରଣ। ଏଇଠି ଦେଶୀ ମଦ ଭାଟି, ସେଇଠି ସେ ପାଖରେ ଆଦର୍ଶ ସ୍କୁଲ, ଇଏ ସଇଁତଳା ଟୁକୁନି ସାହୁଙ୍କ ଏରିଆ। ତାହେଲେ ମ୍ୟାଡ଼ାମ୍, ଆପଣ ଯେତେବେଳେ ଆପଣଙ୍କ ଏରିଆରେ ହେଲା ସ୍କୁଲ ପାଖରେ ଦେଶୀ ମଦ ଭାଟି ଥିଲା, ଆପଣ ଜାଣିପାରିଲେନି ନା? ଧୀରଜ ସାହୁ, ଦୀପକ ସାହୁ ଏବଂ ଦୀପକ ସାହୁଙ୍କ ସହିତ ଟୁକୁନି ସାହୁଙ୍କର ଅର୍ଥନୈତିକ କାରବାରକୁ ନେଇକି ବି ସାଂଘାତିକ ତଥ୍ୟ, ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ଇଏ ସବୁ ଏଠି ସବୁ ହେଉଛି, ଏମିତି ଇଲିଗାଲି ହେଉଛି, କେହି ଜାଣିପାରୁନାହାନ୍ତି। ମନ୍ତ୍ରୀମାନେ, ସେ ନିରଞ୍ଜନ ପୂଜାରୀ ହୁଅନ୍ତୁ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ହୁଅନ୍ତୁ, ରାଜେନ୍ଦ୍ର ଢୋଲକିଆ ହୁଅନ୍ତୁ, ପ୍ରଦୀପ ଅମାତ ହୁଅନ୍ତୁ, ଏମାନଙ୍କ ନାଁ ଏଇଥିପାଇଁ ନେଉଛି ଯେ ତାଙ୍କ ଏରିଆରେ ବେଶୀ ଚାଲୁଛି ଏବଂ ଇଲିଗାଲି ଚାଲୁଛି, ବେଆଇନ ଭାବେ ଚାଲୁଛି। ଏବଂ ଆପଣଙ୍କୁ ଦେଖେଇଲି ଯେ କିଭଳି ଭାବେ ଏଠି ସବୁ ଚାଲିଛି ଏ ଦେଶୀ ମଦ ଭାଟିରେ। ଏବଂ ଏଠି ବିକ୍ରି ବି ହେଉଛି, କିନ୍ତୁ ଏଠି ପ୍ୟାକିଂ ହେଉନି, ଯାହା ନିୟମ କହୁଛି ଯେ ଏଠି ପ୍ୟାକିଂ ହେବା କଥା, ଏଠି ପ୍ୟାକିଂ ହେଉନି। ପାଉଚ୍ ଏଠି ପ୍ୟାକିଂ ହେଉନି, ପାଉଚ୍ ହେଉନି, ସେଟା ଯାଇ ଟିଟିଲାଗଡ଼ରେ ହେଉଛି, ଏଇଠି ହେବା କଥା। ଯାହା ନିୟମ କହୁଛି ଯେ ଯେଉଁଠି ମଦ ଭାଟି ସେଇଠି, ଯେଉଁଠି ପ୍ରୋସେସ୍ ହେଉଛି, ଯେଉଁଠି ତିଆରି ହେଉଛି, ଯେଉଁଠି ମଦ ରନ୍ଧା ହେଉଛି ଦେଶୀ ମଦ, ସେଇଠି ପ୍ୟାକିଂ ହେବା କଥା, କିନ୍ତୁ ସେଇଠି ହେଉନାହିଁ। ଏବଂ ଇଏ ହେଉଛି ଦେଶୀ ମଦ ଭାଟିକୁ ଏଣ୍ଟ୍ରିର ପଏଣ୍ଟ। ଏବଂ ଏଇଠୁ ଏଇଠି ଦେଖନ୍ତୁ, ଏଇଠି ଆମେ ଯିବା, ଏଇଠି ଦେଶୀ ମଦ ପାଉଚ୍ ବିକ୍ରି ହେଉଛି। ଏବଂ ଏଇ ଦେଶୀ ମଦ, ଇଏ କେତେ ଟଙ୍କା ଗୋଟେ ପାଉଚ୍କୁ? ଏଇଠି ଦେଖନ୍ତୁ, ଏଇଠି ଏଇଠି ଦେଖନ୍ତୁ, ଇଏ ହେଉଛି ଦେଶୀ ମଦର ପାଉଚ୍। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ଦେଶୀ ମଦର ପାଉଚ୍, ଇଏ ଗୋଟିଏ ପାଉଚ୍କୁ 36 ଟଙ୍କା। ଏମିତି 280 ଲିଟର ପାଖାପାଖି ଏଇଠୁ ତିଆରି ହେଉଛି। ଏବଂ ଇଏ ହେଉଛି କାଉଣ୍ଟର, ଦେଖନ୍ତୁ ଏଇଠି ସବୁ ବିକ୍ରି ହେଉଛି ଦେଶୀ ମଦ। ଆଜ୍ଞା, ଏଇଟା ଡେଲି କେତେଟା ବିକ୍ରି ହେଉଛି? ପାଞ୍ଚଶହ ଛଅଶହ ଲିଟର, ଏକ ପାଉଚ୍ ମେ ଏକ ଲିଟର। ଆଚ୍ଛା, ପାଞ୍ଚ ପାଉଚ୍ ମେ ମତଲବ 3000 ପାଉଚ୍ ଯାତା ହେବ ଦିନ ମେ। କିଏ ହେଉଛି ଟିଟିଲାଗଡ଼ରେ ପ୍ୟାକିଂ, ଟିଟିଲାଗଡ଼ରେ ହେଉଛି, ଏଠି ବିକିବାର ଅନୁମତି ଅଛି, କିନ୍ତୁ ପ୍ୟାକିଂ ହେବାର ଏଠି ହେବା କଥା, କିନ୍ତୁ ଏଇଠି ପ୍ୟାକିଂ ହେଉନି। ପ୍ୟାକିଂ ହେଉଛି ଟିଟିଲାଗଡ଼ରେ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଏଠି ପାଣି ମିଶାଯାଉଛି, ପାଣି ମିଶାଇକି ସେ ଲାଭଟା ଯାଉଛି, ଯେଉଁ କଥା ଆମେ କହୁଥିଲୁ ଯେ 100 କୋଟି ଟଙ୍କା ଥିଲା ରାଜସ୍ୱ ରେଭିନ୍ୟୁ, 7000 କୋଟି ପାଖାପାଖି ପହଞ୍ଚିଲାଣି। ଏବଂ ଯାହା ଧାର୍ଯ୍ୟ ଅଛି ଯେ ଏତିକି ଲିଟର ଉତ୍ପାଦନ କରିପାରିବେ, ତାଠୁ ଢେର ଅଧିକ ଉତ୍ପାଦନ କରାଯାଉଛି ଏବଂ ତାକୁ ବିକ୍ରି କରାଯାଉଛି। ଏବଂ ଏ କଥା ଯେଉଁ ଆସିଲେ ଆପଣ ଦେଖୁଥିଲେ, ଆପଣ ଦେଖୁଛନ୍ତି ଯେଉଁ କଥା ଦେଖୁଛନ୍ତି, ଏବଂ ଆପଣ ଦେଖୁଛନ୍ତି ଇଏ ଆମେ ଭାଟି ଭିତରେ ଏଠି ପାଉଚ୍ ବି ବିକ୍ରି ହେଉଛି। ଏବଂ ଏ ପାଖରେ ସ୍କୁଲ ହିଁ ଅଛି, ଏବଂ ଏ ସ୍କୁଲ ପାଖରେ ପାଉଚ୍, ଏବଂ ଏଇଠି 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 ହେଲା ସ୍କୁଲ, ଏ ଆଦର୍ଶ ବିଦ୍ୟାଳୟ, ଏବଂ ଏ ଆଦର୍ଶ ବିଦ୍ୟାଳୟ ପାଖରେ ଏ ଦେଶୀ ମଦ ଭାଟି। ଇଏ ହେଉଛି ଭୋଳାନାଥ ସାହୁଙ୍କର, ଭୋଳାନାଥ ସାହୁ ହେଉଛନ୍ତି ଧୀରଜ ସାହୁଙ୍କ ମ୍ୟାନେଜର, ଏବଂ ଏଇ ମ୍ୟାନେଜରଙ୍କ ମାନଙ୍କ ଦ୍ୱାରା ହିଁ ଏ ପୁରା କଣ୍ଟ୍ରୋଲ କରୁଛନ୍ତି ଧୀରଜ ସାହୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।